ଆମ ପୃଥିବୀରେ ସମସ୍ତେ ଶୋଇପଡ଼ିଲା ପରେ ରାତିରେ କ'ଣ ଘଟୁଛି? କ'ଣ ସତରେ ଭୂତ ପ୍ରେତ କିମ୍ବା ପ୍ରେତାତ୍ମା ଏମାନେ କ'ଣ ସତରେ ଅଛନ୍ତି? ଆମେ ମରିଗଲା ପରେ ଆମ ଛାୟା କୁଆଡ଼େ ଯାଏ? ଯାହା ମୁଁ ଏହି କାହାଣୀରେ କହିବି, ଏହା ସତ ଘଟଣା। ହୁଏତ ଆପଣ ଦେଖିଲେ ଭୟ କରିଯିବେ। ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜୁ। ମୁଁ ଆଜି ଏମିତି ଏକ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଖକୁ, ଯେଉଁ ଭିଡ଼ିଓକୁ ଦେଖିଲେ ଆପଣ ବି ରାତିରେ ପରିସ୍ରା କରିଯିବାକୁ ଭୟ କରିବେ। ସୋ ଭିଡ଼ିଓ ଦେଖିବା ଆଗରୁ ଯେଉଁ ଭାଇମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା କଲେ କ'ଣ ହେବ ନା, ଆମେ ଆହୁରି ଏମିତି ମଜାଦାର ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ ଆପଣଙ୍କ ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା। ଆଜ୍ଞା, ଆଠଗଡ଼ ଅଞ୍ଚଳର ବିନୋଦ ବୋଲି ଜଣେ ଶିକ୍ଷିତ ଯୁବକ ଥିଲେ। ସେ ମ୍ୟାରେଜ୍ ହେବାର ଅଳ୍ପ ଦିନ ହୋଇଥାଏ। ବିନୋଦର ସ୍ତ୍ରୀର ନାମ ସୁପ୍ରିୟା। ସୁପ୍ରିୟା ଦିନେ ବିନୋଦକୁ କହିଲା, ଆମେ ବହୁତ ଦିନ ହେଲାଣି କୁଆଡ଼େ ବି ବୁଲିବାକୁ ଯାଇନୁ। ଏକଥା ବିନୋଦ ଶୁଣି ହସି କହିଲା, କାଲି ଆମେ ଏମିତି ଗୋଟେ ଜାଗାକୁ ଯିବା ଯେଉଁଠି ଥିବ ତମେ ଆଉ ମୁଁ। ଏହା ଶୁଣି ସୁପ୍ରିୟା ବହୁତ ଖୁସି ହେଲେ ଓ ତା ପରଦିନ ସକାଳୁ ବାହାରିଲେ ଲଙ୍ଗ୍ ଡ୍ରାଇଭ୍ରେ ବୁଲିଯିବାକୁ। ଏମିତି ଯାଉ ଯାଉ 20 ମିଟର ପରେ ବେତପୁର ବୋଲି ଗୋଟେ ଗାଁ ପଡ଼ିଲା। ସେ ଗାଁ ପହଞ୍ଚିଲା ବେଳକୁ ସନ୍ଧ୍ୟା 6ଟା ପ୍ରାୟ ହୋଇଯାଇଥାଏ। କାରରେ ମ୍ୟୁଜିକ୍ ଲାଗିଥାଏ। ମ୍ୟୁଜିକ୍ ଶୁଣି ଶୁଣି ଏମାନେ ଆଗକୁ ମାଡ଼ି ଚାଲିଥାନ୍ତି। ହଠାତ୍ ଜଣେ କେହି ତାଙ୍କୁ ଦୂରରୁ ହାତରେ ମନା କରିଥିଲେ ଆଗକୁ ନ ଯିବାକୁ, କିନ୍ତୁ ସେ ନ ମାନି ଯାଇଥିଲେ। ହଠାତ୍ କିଛି ବାଟ ଆଗକୁ ଯାଇ ଦେଖିଲେ ନିଛାଟିଆ ନିରୋଳା ସୁନସାନ ଜଙ୍ଗଲ ଭିତରେ ଏକ ଘର ଦେଖିବାକୁ ପାଇଥିଲେ। ଘର ଦେଖି ବିନୋଦ ସୁପ୍ରିୟାକୁ କହିଲେ, ଚାଲ ଆଜି ଆମେ ଏହି ଘରେ ରହିଯିବା। କିନ୍ତୁ ସେମାନେ ଜାଣିନଥିଲେ ସେ ଘର ଭିତରେ ଭୂତ ଥିଲା ବୋଲି। ଏହା ଶୁଣି ସୁପ୍ରିୟା ଡରି ଡରି କହିଲା, ମୋତେ ଭାରି ଭୟ ଲାଗୁଛି। ବିନୋଦ କହିଲା, ଚିନ୍ତା କରନି, ମୁଁ ଅଛି, ଚାଲିଯିବା। ଏହା କହି ଦୁଇ ଜଣ ଭିତରକୁ ଗଲେ। ଭିତରକୁ ଯାଇ ଦେଖିଲେ ବେଡରୁମ୍ ଅଛି। ସେ ଦୁଇ ଜଣ ବହୁତ ଖୁସି ହେଲେ। ରାତିରେ ପାର୍ଟି ବି ହେଲା। ପାର୍ଟି ସରିଲା ବେଳକୁ ରାତି 12ଟା ହୋଇଯାଇଥାଏ। ବିନୋଦର ସ୍ତ୍ରୀ ସୁପ୍ରିୟାକୁ ନିଶା ଜୋର ହୋଇଥାଏ। ସେ ଶୋଇପଡ଼ିଲେ। ପାୱାର ଚାଲିଗଲା ପରେ ଫ୍ୟାନ୍ ମନକୁ ମନ ଘୂରିବାକୁ ଲାଗିଲା, ଚାଲିଗଲା। ବଲ୍ ବି ମନକୁ ମନ ଲାଗିବାକୁ ଲାଗିଲା। ଏହା ଦେଖି ବିନୋଦ ଭୟରେ ପ୍ୟାଣ୍ଟରେ ଶୁଶୁ କରି ପକାଇଲାଣି। ହଠାତ୍ ତା ସାମ୍ନାକୁ କେହି ଜଣେ ମାଡ଼ି ଆସିଲା। ଟେବୁଲ ଝରକା ମନକୁ ଖୋଲିବାରେ ଲାଗିଲା। ଘର ପଛପଟେ କବାରରେ କେହି ଜଣେ କାନ୍ଦିବାକୁ ଲାଗିଲା। ଏହା ଦେଖି ବିନୋଦ ତା ସ୍ତ୍ରୀକୁ କାନ୍ଧରେ ଧରି କାରରେ ବସାଇ ଗାଁକୁ ଚାଲି ଆସିଲା। ସେ ସେଠାରୁ ବଞ୍ଚିଗଲେ। ବନ୍ଧୁ, ଆଜି ବି ସେ ସୁନସାନ ରାତିର ଶବ୍ଦ ମନରେ ପ୍ରବଳ ଭୟ ଭରି ଦେଇଥାଏ। ଆଜି ବି ସେ କଥା ମନେ ପଡ଼ିଲେ ଦେହ ଥରିବାକୁ ଲାଗିଥାଏ। ବନ୍ଧୁମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ଆଣ୍ଡ ସେୟାର, ଲାଇକ୍ କରିବାକୁ ଭୁଲିବେନି। ତ ଆମ ଭିଡ଼ିଓ ଶେଷ ହୋଇଯାଇଛି। ଦେଖିବା ଆଗାମୀ ଅଧ୍ୟାୟରେ କିଛି ନୂଆ ଭିଡ଼ିଓ ନେଇ ଆସିବୁ ଖାସ୍ ଆପଣମାନଙ୍କ ପାଇଁ, ଆପଣଙ୍କ ପ୍ରିୟ ଚ୍ୟାନେଲ ଅବୁଲା କଥାରେ।